କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ କୁସୁମି ହାଇସ୍କୁଲ ପରିଦର୍ଶନ କରିଛନ୍ତି ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ୍। ଏହି ଅବସରରେ ସେ ହାଇସ୍କୁଲର ପ୍ରଧାନ ଶିକ୍ଷକ ଅରବିନ୍ଦ ମହାପାତ୍ର, ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ପରେ ହାଇସ୍କୁଲର ନିର୍ମାଣାଧୀନ ସ୍ମାର୍ଟ କ୍ଲାସରୁମ୍ ଓ ସ୍ମାର୍ଟ ଲାଇବ୍ରେରୀର ଅଗ୍ରଗତି ବିଷୟରେ ପଚାରି ବୁଝିଥିଲେ। ଏହାସହ ନୂତନ ଭାବେ ନିର୍ମିତ କ୍ଲାସରୁମ୍ ତଦାରଖ କରି ଆସନ୍ତା ଅକ୍ଟୋବର 2 ତାରିଖ ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଗସ୍ତରେ ମନ୍ତ୍ରୀଙ୍କ ସହ ବିଜେଡି ବ୍ଲକ ପ୍ରତିନିଧି ସୁଧୀର ମହାନ୍ତି, କୋଟପାଡ଼ ଏନ୍ଏସ୍ସି ବିଜେଡି ପ୍ରତିନିଧି ପ୍ରଶାନ୍ତ ମହାନ୍ତି, କୁସୁମି ସରପଞ୍ଚ ନୀଳକଣ୍ଠ ଚଲାଣ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ କରୋନା ସମସ୍ୟା ଯୋଗୁଁ ଗତବର୍ଷଠାରୁ ବନ୍ଦ ରହିଥିବା ହାଇସ୍କୁଲରେ ବର୍ତ୍ତମାନ 10ମ ଶ୍ରେଣୀ ପିଲାଙ୍କ ପାଠପଢ଼ା ଆରମ୍ଭ ହୋଇଛି। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜରୁମ୍।